ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲ୍କୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ପରେ କର୍ ଚାଣ କଲା କରଞ୍ଜିଆ ପୋଲିସ କଞ୍ଜିଆ ବ୍ଲକ ଅଞ୍ଚଳରେ ଜଣେ ଜୈନିକ ମହିଳାଙ୍କ ସ୍ୱାମୀ ଘରେ ନଥିବା ବେଳେ ଏହାର ସୁଯୋଗ ନେଇ ଜଣେ ଉକ୍ତ ଅଞ୍ଚଳ ଅଠେଇଶ ବର୍ଷୀୟ ଯୁବକ ଅର୍ଜୁନ ସିଂ ନାମକ ଜଣେ ଯୁବକ ଗତ ଏଗାର ତାରିଖ ରାତିରେ ମହିଳାଙ୍କ ଘରେ ପଶି ଦୁଷ୍କର୍ମ କରିଥିବା ଥାନାରେ ପରଦିନ ଏତଲା ହୋଇଥିଲା ଅଭିଯୋଗକୁ ଆଧାର କରି କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିରୋଜ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ତଦନ୍ତ ଅଧିକାରୀ ଇନ୍ସପେକ୍ଟର ଭାରତୀ ବାରିକ ଚଢ଼ାଉ କରି ଅଭିଯୁକ୍ତ ଅର୍ଜୁନଙ୍କୁ ଗିରଫ କରି ଶହେ ନମ୍ବରରେ ଏକ ମାମଲା ରୁଜୁ କରି ସ୍ୱାସ୍ଥ୍ୟ ପରୀକ୍ଷା ପରେ କଟଚାଳନ କରାଯାଇଥିବାର ସୂଚନା ମିଳିଛି ପରବର୍ତ୍ତୀ ଖବର ଅନ୍ଧବିଶ୍ୱାସର କରୁଣ ପରିଣତି ତେଲିବିଲା ଗ୍ରାମରେ ମାଂସ ପାଇଁ ତିନିଦିନ ପଡ଼ିରହିଲା ଶବ ମୟୂରଭଞ୍ଜ ଜିଲ୍ଲା ସାମାକୁଣ୍ଟା ବ୍ଲକ ତେଲିବିଲା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା ସୋମବାର ସିଂ ନାମକ ଜଣେ ସତୁରି ବର୍ଷିଆ ବୃଦ୍ଧାଙ୍କର ଶନିବାର ଦ୍ୱିପର୍ହରେ ମୃତ୍ୟୁ ହୋଇଥିବା ବେଳେ ସେ ଆଦିବାସୀ ପରମ୍ପରା ଅନୁଯାୟୀ ଗ୍ରାମବାସୀଙ୍କୁ ପଣ ଦେବାକୁ ଅକ୍ଷମ ହୋଇଥିବାରୁ শৱ সৎকাৰ নহৈ সোমবাৰ পৰ্যন্ত পঢ়ি ৰ হেলে সোমবাৰ দিন তু কোন মতে মাংস দেৱ কথাৰে ৰাজি হবাৰু তাতিৰ সমুদায় লোকে দিব চাৰিঘটিকা সময়ত শব সৎকাৰ হাত বঢ়াইছিল পৰৱৰ্তী খবৰ এমবিকে নিযুক্তি তালিকা ঘোষণা দাবীৰে শনিবাৰ মিছন শক্তি কাৰ্যালয়ে তাল পকাই বিশৃংখলা সৃষ্টি কৰি বহিষ্কাৰ সৈতে শৃংখলাগত কাৰ্যানুষ্ঠানেই সোমবাৰ অপৰাহ ଦୁଇଟାରେ ବେତନଟି ମିଶନ ଶକ୍ତି ଅଫିସରେ ଆୟୋଜିତ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ନେଇ ବ୍ଲକ୍ ଫେଡେରେସନ ସଭାପତି ଭାରତୀ ଦାସ ସୂଚନା ଦେଇଛନ୍ତି ହସ୍ତଗତ ସୂଚନା ମୁତାବକ ବେତନଟି ବ୍ଲକ୍ ଅଧୀନରେ ଚବିଶଗୋଟି ପଞ୍ଚାୟତ ମଧ୍ୟରୁ ଚାରିଟିରେ ଏମ୍ବିକେ ନିଯୁକ୍ତି ଦେଇ ତାଲିକା ପ୍ରକାଶିତ ହୋଇଥିବା ବେଳେ ବାକିଥିବା କୋଡ଼ିଏଟି ପଞ୍ଚାୟତରେ ଏମ୍ବିକେ ତାଲିକା ପ୍ରକାଶ ପାଇବା ପୂର୍ବରୁ ଅନ୍ୟ ଦେଶ ପର୍ଯ୍ୟନ୍ତ ଏହି ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ମିଶନ ଶକ୍ତି ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଫଳରେ ଏହି ପ୍ରକ୍ରିୟାକୁ ମିଶନ ଶକ୍ତି କାର୍ଯ୍ୟାଳୟ ପକ୍ଷରୁ ସ୍ଥଗିତ ରଖାଯାଇଥିଲା ମାତ୍ର ବିଭିନ୍ନ ପଞ୍ଚାୟତର ମହିଳାମାନେ ଏହି ତାଲିକା ପ୍ରକାଶ ଦାବିରେ ଶନିବାର ବିଶୃଙ୍ଖଳା କରିବା କାର୍ଯ୍ୟାନୁଷ୍ଠାନରେ ତାଲା ପକାଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିବାରୁ ମିଶନ ଶକ୍ତି ମହିଳା ଫେଡେରେସନ ସଭାପତି ଭାରତୀ ଦାସଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ବସିଥିଲା ବୈଠକରେ ମହିଳା ଫେଡେରେସନ୍ର ଅନ୍ୟାନ୍ୟ କା କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟାମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ ଶନିବାର ବିଶୃଙ୍ଖଳ ସୃଷ୍ଟି କରିଥିବାମାନଙ୍କୁ ବହିଷ୍କାର ପାଇଁ ନିଷ୍ପତ୍ତି ସ୍ଥିରୀକୃତ ହୋଇଥିଲା ପରବର୍ତ୍ତୀ ଖବର ଜଗନ୍ନାଥ ଖୁଣ୍ଟା ଦେଇ ଯାଇଥିବା ସ୍ୱର୍ଣ୍ଣରେଖା ମୁଖ୍ୟ କେନାଲରେ ପାଣି ନ ଆସିବାରୁ ଚାଷୀ ହନ୍ତସନ୍ତ ଜଗନ୍ନାଥ ଖୁଣ୍ଟା ଦେଇ ଯାଇଥିବା ସ୍ୱର୍ଣ୍ଣରେଖା ମୁଖ୍ୟ କେନାଲ ଏବେ ଶୁଖିଲା ପଡ଼ିଛି ଖରାଦିନ ନ ଆସୁଣୁ କେନାଲ ଶୁଖିଲା ପଡ଼ିବା ଦେଖି ଖରାଦିନିଆ ଚାଷୀ କରିଥିବା ଚାଷୀ ଏବେ ଚିନ୍ତାରେ ଅନ୍ୟପଟେ ଲୋକଙ୍କର ବ୍ୟବହାର ଏବଂ ପଶୁପକ୍ଷୀଙ୍କ ବ୍ୟବହାର ପାଇଁ ପାଣି ନଥିବା ବେଳେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ସମସ୍ତ ଲୋକେ ଏ ନେଇ ସମସ୍ତ ଚାଷୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଦାବି ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିପାରିନାହିଁ ଅପରାହ୍ନରେ ଦୁଇ ଗଟିକା ସମୟରେ ସମସ୍ତ ଚାଷୀ ଏ ନେଇ ମତବ୍ୟକ୍ତ କରିଛନ୍ତି ପରବର୍ତ୍ତୀ ଖବର ସୋମବାର ସକାଳୁ ସକାଳୁ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା ଏହି ବଜ୍ରପାତରେ ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ ଆହତ ହୋଇଛନ୍ତି ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଜରକା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଣିକ ସାହିରେ ଉକ୍ତ ଗ୍ରାମର ବାଇଧର ସାମାଡ଼ ଚଉରାଳିଶଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ତ୍ରୀ ବୁଧୁନୀ ଆହତ ହୋଇଛନ୍ତି ମିଳିଥିବା ସୂଚନା ଅନୁଯାୟୀ ସକାଳ ସମୟରେ ପବନ ବର୍ଷା ସହିତ ବିଜୁଳି ମାରିଥିଲା ବର୍ଷା ହେବା ଦେଖି ବାଇଧର ସ୍ତ୍ରୀ ବୁଧୁନି ଘରେ ଘର ବାହାରେ ତାରରେ ଶୁଖିଥିବା ଲୁଗାକୁ ଆଣିବାକୁ ଯାଇଥିବା ସମୟରେ ବଜ୍ରପାତ ହୋଇଥିଲା ବଜ୍ରପାତ ପରେ ସ୍ତ୍ରୀ ତଳେ ପଡ଼ିଯାଇଥିବା ଦେଖି ବାଇଧର ଘର ଭିତରୁ ତଳେ ପଡ଼ିଥିବା ସ୍ତ୍ରୀକୁ ଉଠାଇବାକୁ ଯାଇଥିବା ବେଳେ ପୁଣି ଆଉଥରେ ବଜ୍ରପାତ ଘଟିଥିଲା ଫଳରେ ବାଇଧର ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲା ପରେ ପରିବାର ଲୋକେ ଘଟଣାସ୍ଥଳରୁ ସଂଜ୍ଞାହୀନ ଅବସ୍ଥାରେ ଥିବା ସ୍ୱାମୀ ଏବଂ ସ୍ତ୍ରୀକୁ ଉଦ୍ଧାର କରି ଚିକିତ୍ସା ପାଇଁ ଶହେ ଆଠ ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ କିନ୍ତୁ ସେଠାରେ ଡାକ୍ତର ବାଇଧରଙ୍କୁ ମୃତ ଘୋଷଣା କରିଥିଲେ ସ୍ତ୍ରୀ ବୁଧିନୀ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଖବର ପାଇ ମହୁଲଡିହା ଥାନା ପୁଲିସ୍ ଘଟଣା ଠାକୁରମୁଣ୍ଡା ଡାକ୍ତରଖାନାରେ ପହଞ୍ଚି ମୃତ ବାଇଧରଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପରବର୍ତ୍ତୀ ଖବର ଗ୍ରାହକ ସାଜି ଫଳ କିଣିବାକୁ ଆସିଥିବା ଦୁଇ ଜଣ ଯୁବକ ବାରିପଦା କୃଷ୍ଣଚନ୍ଦ୍ର ଗଲେଇ ହନୁମାନ ମନ୍ଦିର ସମ୍ମୁଖରେ ଏକ ଠେଲାରେ ଫଳ ବିକ୍ରି କରିଥିବା ଦୁଇ ଭାଇ ମାଲିକଙ୍କୁ ନିଶାଯୁକ୍ତ ଥଣ୍ଡା ପାନୀୟ ପିଆଇ ଉଭୟଙ୍କୁ ଲୁଟି ନେଇଥିବା ଘଟଣା ଏଠାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଚାରି ହଜାର ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକାର ଫଳ ଥିବା ପେଟି ସହ ମୋଟରସାଇକେଲ ଦୁଇଟି ମୋବାଇଲ ମନିଫର୍ସ ଟଙ୍କା ଆଦି ଲୁଟ୍ ହେବା ସମ୍ପର୍କରେ ବାରିପଦା ଟାଉନ୍ ଥାନାରେ ଫଳ ଦୋକାନୀଙ୍କ ପରିବାର ଏବଂ ଫଳ ବ୍ୟବସାୟୀ ସଂଘର କର୍ମକର୍ତ୍ତା ପହଞ୍ଚି ଅଭିଯୋଗ କରିଥିବା ଜଣାପଡ଼ିଛି ଲୁଟ୍ର ଶିକାର ହୋଇଥିବା ଦୁଇ ଭାଇ ଦୀପକ ବାରିକ ଏବଂ ପ୍ରକାଶ ବାରିକ ଉଭୟ ଗୁରୁତର ଅବସ୍ଥାରେ ସ୍ଥାନୀୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଅଭିଯୋଗରୁ ପ୍ରକାଶ ଯେ ରହିବାର ଅପରାହ୍ନ ଚାରିଟା ସମୟରେ ଦୁଇ ଜଣ ଯୁବକ ଫଳ କିଣିବା ପାଇଁ କୃଷ୍ଣଚନ୍ଦ୍ର ଗଲେଇ ହନୁମାନ ମନ୍ଦିର ସାମ୍ନାରେ ଏକ ଠେଲାରେ ଫଳ ବ୍ୟବସାୟୀ କରୁଥିବା ଦୀପ ଏବଂ ପ୍ରକାଶ ପାଖରେ ପହଞ୍ଚିଥିଲେ ଜଣେ ସମ୍ପର୍କୀୟଙ୍କ ବ୍ରତଘର ଅଛି ତେଣୁ ଫଳ ଆବଶ୍ୟକ କହି ଚାରି ହଜାର ଟଙ୍କାର ବିଭିନ୍ନ ଫଳ ଏକ ପେଟିରେ ପ୍ୟାକ୍ କରିଥିଲେ ଅଳ୍ପ ଦୂରରେ ବ୍ରତଘର ହେଉଥିବାରୁ ସେଠାରେ ଫଳ ପହଞ୍ଚିବା ପରେ ଟଙ୍କା ଦେବେ କହିଥିଲେ ଘଟଣା ଚାରିଦିନ ପୂର୍ବରୁ ଉକ୍ତ ଯୁବକମାନେ ତାଙ୍କ ଦୋକାନକୁ ଯାସ କରୁଥିବା କାରଣରୁ ଫଳ ଦୋକାନୀ ସେମାନଙ୍କ କଥାକୁ ବିଶ୍ୱାସକୁ ନେବା ସହ ସେମାନେ ଦେଇଥିବା ଥଣ୍ଡା ପାନୀୟ ପିଇଥିଲେ ପ୍ରକାଶ ଦୋକାନରେ ରହିଥିବା ବେଳେ ଦୀପକ ନିଜ ମୋଟରସାଇକେଲରେ ଫଳପେଟି ନେଇ ଲୋଟେରାଙ୍କ ସହ ଟଙ୍କା ଆଣିବାକୁ ଯାଇଥିଲେ ନିଶାଯୁକ୍ତ ଥଣ୍ଡା ପାନୀୟ ପିଇଥିବା କାରଣରୁ ସାନ ଭାଇ ପ୍ରକାଶ ଦୋକାନ ପାଖରେ ଥିବା ହନୁମାନ ମନ୍ଦିର ନିକଟରେ ପଡ଼ିରହିଥିବା ଦେଖି ସ୍ଥାନୀୟ ଲୋକେ ପରିବାର খবৰ দি উদ্ধাৰ কৰি ডাক ভৰ্তি কৰা বড়াই দীপকু খোজাখি কৰি কিন্তু ৰাতি প্ৰায় নটা সময় ষ্টেচন বজাৰ পঠ নি নিশাশক্ত অৱস্থাৰে চালু বা দেখি দীপক লোকে উদ্ধাৰ কৰি ডা্তৰখান ভি বাৰিপদা সদৰ জনগহলীপূৰ্ণ ব্যৱসায়ী পেণ্ঠস্থলী এইভাৱ ঘটনা সবু মহলৰে বিস্মিত কৰিছে এইদৰে পুলিচ উপষ্ঠান গ্ৰহণ কৰিব দৃঢ় দাবী হেঁচি ପରବର୍ତ୍ତୀ ଖବର ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାସ୍ତା କଡ଼ରେ ଅଫିସ୍ ଭିତରେ ବିଭିନ୍ନ କାନ୍ଥରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଥିବା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ହଡ଼ିଙ୍ଗ୍ ଫଳକ ବର୍ଡ଼ ବ୍ୟାନର ଏବଂ କାନ୍ଥରେ ଲେଖା ସହ ଶଙ୍ଖ ଏବଂ ପଦ୍ମଫୁଲ ଚିହ୍ନ ଥିବା ସବୁକୁ ବିଭିନ୍ନ ବିଭାଗ ତରଫରୁ ଢାଙ୍କି ଦିଆଯିବା ସହ ରଙ୍ଗ ମାରି ଲିଭାଇ ଦିଆଯାଇଛି ହେଲେ ଶୀର୍ଷାପାଳ ଛକଠାରୁ ରାଜଗଞ୍ଜପୁର ଆଡ଼କୁ ଥିବା ରାଜପଥ କଡ଼ର ବ୍ଲକ୍ କାର୍ଯ୍ୟାଳୟଠାରୁ ଅଳ୍ପ ଦୂରରେ ଠିଆ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ସୂଚନା ଫଳକ ଝଟକୁ ଥିବାରୁ ବିଭିନ୍ନ ମହଲରେ ଏନେଇ ଚର୍ଚ୍ଚା ଚାଲିଥିବା ବେଳେ କିଛି ସଚେତନ ନାଗରିକ ଗଣମାଧ୍ୟମ ଦୃଷ୍ଟି ଆକର୍ଷଣ କରିଥିଲେ ଏହା ପୂର୍ତ୍ତ ବିଭାଗର ଅବହେଳା ବୋଲି ଆଲୋଚନା ଚାଲିଛି ଏହାର ପ୍ରତିକାର କରିବାକୁ ଅପେକ୍ଷାରେ ଜନତା ପରବର୍ତ୍ତୀ ଖବର ବାରିପଦା ସଦର ଥାନା ଅନ୍ତର୍ଗତ ବିଣାପାଣି ଗ୍ରାମର କୌଣସି ଏକ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ଏକ ବ୍ୟାଙ୍କରେ ଚଉଦ ଲକ୍ଷ ଚାଳିଶ ହଜାର ଟଙ୍କା ଜମା ହୋଇଥିଲା କିନ୍ତୁ ଉକ୍ତ ମହିଳା ଗୋଷ୍ଠୀର ଚାରିଜଣ ସଦସ୍ୟ କୁଆଡ଼େ ଉକ୍ତ ଟଙ୍କାକୁ ଆତ୍ମସାତ କରିଥିବା ନେଇ ସଦର ଥାନାରେ ଗୋଷ୍ଠୀର ସଦସ୍ୟ ସୁଷମା ମଲ୍ଲିକ ବୟସ ବୟାଳିଶଙ୍କ ଅଭିଯୋଗକ୍ରମେ ବାବନ ବାଇ ଦୁଇହଜାର ଚବିଶରେ ଏକ ମାମଲା ବିଭିନ୍ନ ଦଫାରେ ରୁଜୁ ହୋଇ ତଦନ୍ତ ଚାଲିଛି ଅଭିଯୋଗ ଅନୁଯାୟୀ ବେସରପାଣି ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଏକ ବ୍ୟାଙ୍କ ଆକାଉଣ୍ଟରୁ ଗୋଷ୍ଠୀର ଅନ୍ୟ ସଦସ୍ୟଙ୍କ ଅଗଚରରେ ଉକ୍ତ ଗୋଷ୍ଠୀର ଚାରିଜଣ ସଦସ୍ୟ ଗତ ତିନି ମାସ ପୂର୍ବରୁ ଟଙ୍କା ଉଠାଇ ନେଇଥିବା ପ୍ରକାଶ ପରବର୍ତ୍ତୀ ଖବର ନିର୍ବାଚନ ବିଗୁଲ ବାଜିଥିଲେ ମଧ୍ୟ ବିଗତ ପାଞ୍ଚ ବର୍ଷ ମଧ୍ୟରେ ବଡ଼ସାଇ ବଜାରର ସେମିତି କିଛି ଆଖି ଦୃଶ୍ୟ ଉନ୍ନତିକରଣ ହୋଇନାହିଁ ବ୍ୟସ୍ତବହୁଳ ବଡ଼ସାଇ ବଜାର ମଧ୍ୟରେ ସାମାନ୍ୟ ବର୍ଷା ହେଲେ ମୁଖ୍ୟ ରାସ୍ତା ବେହାଲ ହୋଇପଡ଼ୁଛି ଏହି ରାସ୍ତା କୃତ୍ରିମ ଜଳାଶୟ ଭ୍ରମ ସୃଷ୍ଟି କରୁଛି ଉକ୍ତ ରାସ୍ତା ଦେଇ ଶହ ଶହ ଗାଡ଼ି ମଟର ଯାଉଥିବା ବେଳେ ଆଦର୍ଶ ସ୍କୁଲ ଶିଶୁ ମନ୍ଦିର ସ୍କୁଲ ଦୁଇ ହଜାରରୁ ଅଧିକ ଛାତ୍ରଛାତ୍ରୀ ଏହି ବିପଦପୂର୍ଣ୍ଣ ଖାଲକ୍ଷମା ରାସ୍ତାରେ ନିର୍ଭରଶୀଳ ସୂଚନାଯୋଗ୍ୟ ଯେ ଏ ରାସ୍ତାର ପ୍ରଶସ୍ତିକରଣ ସହିତ ନୂତନ ପିଚୁ ରାସ୍ତା ପାଇଁ ଦଶ କୋଟିରୁ ଉର୍ଦ୍ଧ୍ୱ ବହି ଅଟକଳ ନିର୍ମାଣ ଚାଲିଥିବା ବେଳେ ବିଭାଗରୁ ବଜାର ମଧ୍ୟରେ ଥିବା ରାସ୍ତାକୁ ଛାଡ଼ି ଉନ୍ନତ କାର୍ଯ୍ୟ ଚାଲୁଥିବା ସାଧାରଣ ନାପସନ୍ଦ ହୋଇଛି ସେହିପରି ତହସିଲଦାର କାର୍ଯ୍ୟାଳୟ ପରିସରରେ ଥିବା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର ସାମାନ୍ୟ ବର୍ଷାରେ ଚାରିପଟେ ଏତେ ପାଣି ଜମିଯାଉଛି ଯେ ସାଧାରଣ ଲୋକଟିଏ କାର୍ଯ୍ୟାଳୟ ଭିତରକୁ ଯିବା ପାଇଁ ନାକେଦମ୍ ହେବାକୁ ପଡ଼ିଛି ଗୃହ ନିର୍ମାଣ ବିଭାଗ ତରଫରୁ ତହସିଲ କାର୍ଯ୍ୟାଳୟ ମରାମତି ପାଇଁ ପାଞ୍ଚ ଲକ୍ଷ ଟଙ୍କା ଅନୁଦାନ ଆସୁଥିବା ବେଳେ ତାହା କେବଳ କାର୍ଯ୍ୟାଳୟ ପାଚେରୀର କିଛି ଅଂଶରେ ରଙ୍ଗମରାରେ ସୀମିତ ରହିଛି ବଡ଼ସାହି ଉଚ୍ଚ ବିଦ୍ୟାଳୟକୁ ଲାଗି ରହିଥିବା ଡ୍ରେନେଜ୍ ଦୁର୍ଗନ୍ଧମୟ ଲୋକେ ଅତିଷ୍ଠ ହୋଇପଡ଼ିଥିବା ବେଳେ ସ୍କୁଲ ଭିତରେ ଛାତ୍ରଛାତ୍ରୀ କେମିତି ସମୟ କାଟୁଥିବେ ସହଜରେ ଅନୁମୟ ତୁରନ୍ତ ଏହାର ପ୍ରତିକାର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି ପରବର୍ତ୍ତୀ ଖବର କପ୍ତିପଦା ବ୍ଲକ୍ ଜଡ଼ିଦା ପଞ୍ଚାୟତର ସତର ତାରିଖରେ ମହିଳାମାନଙ୍କର ମଦ ବିରୋଧୀ ଆନ୍ଦୋଳନ ଚବିଶ ଘଣ୍ଟା ନ ପୁରୁଣୁ ସିମିଳପାଳ ପାଦ ଦେଶରେ ଥିବା କଳିୟମ ପଞ୍ଚାୟତରେ ଏହି ଆନ୍ଦୋଳନ ଜୋର ଧରିଛି ଗାଁ ଗାଁରେ ବେଆଇନ ମଦ ବିକ୍ରି ହେଉଥିବା ପ୍ରଶାସନକୁ ଜଣାଇଲେ ମଧ୍ୟ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ମହିଳାମାନେ ବାଧ୍ୟ ହୋଇ ଏଭଳି ପନ୍ଥା ଆଦରି ନେଇଥିବା ପ୍ରକାଶ କରିଛନ୍ତି ପୂର୍ବତନ ସମିତି ସଭ୍ୟା ଅରପ୍ରିୟା ଦାସଙ୍କ ନେତୃତ୍ୱରେ ସୁନମଣି ସେନାପତି ଭାନୁମତୀ ସେନାପତି ସୁଶୀଳା ବିଶ୍ୱାସ କ୍ଷେତ୍ରମଣି ଦାସଙ୍କ ସହଯୋଗରେ ଚାରିଶହରୁ ଅଧିକ ମହିଳା କଳିୟମ ପଞ୍ଚାୟତର ନଛିପୁର ନୂଆସାହି କଳିୟମ୍ ଆଦି ବିଭିନ୍ନ ସ୍ଥାନକୁ ଯାଇ ବେଆଇନ ବିକ୍ରି ହେଉଥିବା ମଦକୁ ଜବତ କରିଛନ୍ତି ଏପରିକି ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ମଦ ବିକ୍ରି ନ କରିବାକୁ ତାଗିଦ କରିଛନ୍ତି ମହିଳାମାନେ ଦୁଇଶହ ପଚାଶରୁ ଉର୍ଦ୍ଧ୍ୱ ଲିଟର ମଦକୁ ରାସ୍ତାରେ ଢାଳି ନିଆଁ ଲଗାଇ ଦେଇଛନ୍ତି ତେବେ ପ୍ରଶାସନ ମଦ ବିକ୍ରିକୁ ବନ୍ଦ ନ କଲେ ଆଗାମୀ ଦିନରେ ମହିଳାମାନେ ଏହି କାର୍ଯ୍ୟଧାରାକୁ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି ନିକଟରେ କମ୍ ବୟସର ଛଅ ଜଣ ଯୁବକ ମଦ ପିଇ ମୃତ୍ୟୁବରଣ କରିବା ପରେ ତାଙ୍କ ପରିବାର ବେଶାହାରା ହୋଇପଡ଼ିଛି ଏହି ଘଟଣା ପରେ ଗ୍ରାମର ମହିଳା ଏକତ୍ରିତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ